ଚୁ 12 3 5 15 ଆଉ ଛିଡ଼ିବନି। ଗସାଗୁ ମାନେ ତାର ଗୋଟେ ସାଇଡ୍ ଗୁଣାଯିବ। ଗସାଗୁ ଶେଷମାନ 2 ଗୁଣନ 3 ଶେଷମାନ 3 ଦୁଣେ 6। ଏଟା ଗୋଟେ ବ୍ୟବହାର। ଆଉ ଗୋଟେ ଯେ ଭାଗ କ୍ରିୟା ମାଧ୍ୟମରେ ଭାଗ କ୍ରିୟା ମାଧ୍ୟମରେ ଗସାଗୁ ନିର୍ଣ୍ଣୟ କରିବା। ଭାଗ କ୍ରିୟା କାହାର ନା ସେଇ ଧର କେଉଁଟା ସଂଖ୍ୟାଟା ବାହାର କରୁଥିଲେ 18 24 30 18 24 30 ଆଗେ ସାନ ସଂଖ୍ୟା ଦୁଇଟା ହରିବା। 24 କୁ ହରିବା କାହା ଦ୍ୱାରା 18 ଦ୍ୱାରା। 18 କେ 18 ପକେଇବା। ଏଠି 4 ଆଡ଼େ ଯିବନି ଏଠି ଲାଗି 10 14ରୁ 8 ଗଲା 6 ବଳିଲା। ଏଟା 6ଟା କ'ଣ